ଅଫିସରିଆଲ ଏବଂ କ୍ଲରିକାଲ ପରୀକ୍ଷାରେ କମ୍ପ୍ୟୁଟର ମିନିମମ ଡିସିଏ ବା ପିଜି ଡିସିଏ ଦରକାର। ଯେମିତି ଆଗାମୀ ଦିନରେ ଆପଣମାନେ ପଛରେ ଆଉ ନ ପଡ଼ିଯିବେ। ବିଶେଷ କଥା ହେଉଛି ପିଲାମାନେ, ତୁମେ ଯେଉଁ ଶିକ୍ଷା ବିଭାଗକୁ ଆସିଛ, ଏ ମ୍ୟାଡ଼ାମ ଅଛନ୍ତି, ତାଙ୍କ ଠାରୁ ଆମେ ବହୁତ କିଛି ଶିଖିଛୁ। ଦୟା, କ୍ଷମା, ପ୍ରେମ, ସହନଶୀଳତା, ସହଯୋଗ, ସଦିଚ୍ଛା, କାରଣ ହେଉଛି ଶିକ୍ଷାର ଭଣ୍ଡାର। ଏଠି ତମର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ହେବ, ମ୍ୟାଡ଼ାମ ଠାରୁ ଶିଖ, ଏ ଶିକ୍ଷାର ଭଣ୍ଡାରକୁ ଆହୁରି ପରିପୂର୍ଣ୍ଣ କର, ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅ, ଏ ମାଟିର ନାଁ ରଖ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଜୀବନରେ ସଫଳ ହେବା ପାଇଁ ହେଲେ ଚାରୋଟି